ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କୁ ଆଜି ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ଆଜି ହେଉଛି ବ୍ୟାସ ପୂର୍ଣ୍ଣମୀ ବା ଆଷାଢ଼ ପୂର୍ଣ୍ଣମୀ। ଆଜିଠାରୁ ଆମର ଚତୁର୍ମାସ ଆରମ୍ଭ ହେଇଯାଉଛି। ତ ଆପଣ ଭାଦ୍ରବ, ଆଶ୍ୱିନ ଆଉ କାର୍ତ୍ତିକ, ଏଇ 4 ମାସକୁ ଆମେ ଚତୁର୍ମାସ ବୋଲି କହିଥାଉ। ତ ଏଇ 4 ମାସରେ ଆମର କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ, ଯେମିତିକି ଆପଣଙ୍କର ବିବାହ, ବ୍ରତଘର, ଘର ଅନୁଷ୍ଠାନ ବା ଘର ପ୍ରତିଷ୍ଠା, କୌଣସି ଭୂମି ପୂଜା, ଏଇସବୁ କାର୍ଯ୍ୟ ଗୁଡ଼ାକ ହୁଏ ନାହିଁ। ତ କାହିଁକି ବି ଲୋକମାନେ ପ୍ରଶ୍ନ କରିବେ ନା, କାହିଁକି ହୁଏ ନାହିଁ? ତ କାହିଁକି ନା ଏଇ ଯେଉଁ ଆମର ଏକାଦଶୀ ଗଲା, ଏଇ ଏକାଦଶୀଟା ହେଉଛି ହରିଶୟନ ଏକାଦଶୀ। ତ ଏଇଥିରେ ଭଗବାନ ବିଷ୍ଣୁ ଆମର ଯୋଗ ନିଦ୍ରାକୁ ଚାଲିଯାଆନ୍ତି 4 ମାସ ପାଇଁ। ତ ସେ 4 ମାସ ଯେତେବେଳେ ହେବ, ଦେବ ଉଠନି ଏକାଦଶୀ, ସେଇ ଦିନ ଭଗବାନ ବିଷ୍ଣୁ ଯୋଗମାୟାରୁ ବା ଯୋଗ ନିଦ୍ରାରୁ ଉଠିବେ। ତ ତେଣୁକରି 4 ମାସ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। କିନ୍ତୁ ଆମେ ଏଇ ଯେଉଁ 4 ମାସ କୌଣସି ଶୁଭ କାର୍ଯ୍ୟ ସିନା କରିପାରିବା ନାହିଁ, କିନ୍ତୁ ଆମେ ଆଧ୍ୟାତ୍ମିକ ଆକ୍ଟିଭିଟିଜ୍ ଗୁଡ଼ାକ କରିପାରିବା, ଯେଉଁଥିରେ କି ତାର ଆମକୁ ଡବଲ୍ ବେନିଫିଟ୍ ମିଳିବ ବା ଡବଲ୍ ଫଳ ମିଳିବ। ଯେମିତିକି ଧ୍ୟାନ, ଜପ, ମାଳା ଜପ, ତ ଏକାଦଶୀ, ଏଇସବୁ ଜିନିଷ ଗୁଡ଼ାକ ବ୍ରତର ପାଳନ କଲେ, ମାନେ ଏଇସବୁ ଜିନିଷ ଗୁଡ଼ାକ କରିପାରିଲେ ଆମର ପୁଣ୍ୟଟା କିନ୍ତୁ ଡବଲ୍ ହୁଏ। ଏଇ ଯେଉଁ 4 ମାସରେ ଯେକୌଣସି ଆଧ୍ୟାତ୍ମିକ ଆକ୍ଟିଭିଟି ଗୁଡ଼ାକ କରିବେ, ତାର ପୁଣ୍ୟ ଆପଣ ଡବଲ୍ ପାଇବେ। ତ ବହୁତ ବହୁତ ଲୋକ ଚତୁର୍ମାସ୍ୟ ପାଳନ କରନ୍ତି। କାହାରି ଘରେ ପାଣି ପିଇବେନି, ସେମାନେ ବହୁତ ନିଷ୍ଠାପର ସହିତ କରନ୍ତି। ତଳେ ଶୁଅନ୍ତି ବିଛଣାରେ, ମାନେ ଖଟରେ ଶୋଇବେନି, ତଳେ ବିଛଣା ପାରିକି ଶୁଅନ୍ତି। ଆଉ ବହୁତ ଜିନିଷ 4 ମାସରେ, ପ୍ରତ୍ୟେକ ମାସରେ କିଛି କିଛି ଖାଦ୍ୟ ଅଛି ଯେଉଁଗୁଡ଼ାକ ଖାଆନ୍ତି ନାହିଁ। ଯେମିତିକି ଆପଣଙ୍କର ଏଇ ଯେଉଁ ଗ୍ରୀନ୍ ଲିଭ୍ସ, କୌଣସି ପ୍ରକାର ଶାଗ ଜାତୀୟ ଜିନିଷ ଶ୍ରାବଣ ମାସରେ ଖିଆଯାଏନି। ତ ତାର ସାଇଣ୍ଟିଫିକ୍ ରିଜନ୍ ବି ଅଛି କି ଅଣ୍ଡା ଦେଇଥାନ୍ତି ପତ୍ର ଗୁଡ଼ାକରେ, ସେଥିପାଇଁ ବୋଲି। ତ ସାଙ୍ଗମାନେ, ଏଇ 4 ମାସରେ ଆମକୁ, ଏଇ 4 ମାସର ଆମେ ବେନିଫିଟ୍ ନେବା କଥା ବାଇ ଡୁଇଂ ଆଧ୍ୟାତ୍ମିକ ଆକ୍ଟିଭିଟିଜ୍। ଆଉ ତାପରେ ରହିଲା, ଏଇ 4 ମାସରେ କିଛି ଖାଦ୍ୟ ବି ବର୍ଜିତ ଅଛି। ଯେମିତିକି 4 ମାସରେ କିଛି କିଛି ଖାଦ୍ୟ ଜିନିଷ ଆପଣ ଖାଇବେ ନାହିଁ। ତ ଶ୍ରାବଣ ମାସରେ ଗ୍ରୀନ୍ ଲିଭ୍ସ ଆଭଏଡ଼ କରିବା କଥା, ମାନେ ପତ୍ର ଜିନିଷ, ପତ୍ର ଶାଗ, ଏଇସବୁ ଜିନିଷ ଖାଦ୍ୟ ଖିଆଯାଏ ନାହିଁ। ତାପରେ ଆସିଲା ସେକେଣ୍ଡ ମାସରେ, ମାନେ ଶ୍ରାବଣ, ଭାଦ୍ରବ। ଭାଦ୍ରବ ମାସରେ ଆପଣଙ୍କର ଦହି ଜାତୀୟ ଜିନିଷ ଆପଣ କିଛି ଖାଇବେ ନାହିଁ। ତାପରେ ଆସିଲା ଥାର୍ଡ଼ରେ ଆଶ୍ୱିନ ମାସରେ ଆପଣଙ୍କର କ୍ଷୀର ଜାତୀୟ ଜିନିଷ ନିଷେଧ, କ୍ଷୀର ଖାଇବା କଥା ନୁହେଁ। ତାପରେ ଆସିଲା କାର୍ତ୍ତିକ। କାର୍ତ୍ତିକ ମାସରେ ଆପଣଙ୍କର ବିରି ଜାତୀୟ ଜିନିଷ ବର୍ଜିତ, ଖାଇବେ ନାହିଁ। ତ ଏଇସବୁ କିଛି ରେଷ୍ଟ୍ରିକ୍ସନ୍ ଅଛି ଯେଉଁଟାକି ମାନିବା କଥା, ଆଉ ମାନିଲେ ଆମ ପାଇଁ ହିତକର ଆଉ ବହୁତ ଭଲ। ତ ରହୁଛି, ଏ ଛୋଟିଆ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।